15 ଅଗଷ୍ଟ 1947 ମସିହାରେ ବ୍ରିଟିଶ ସରକାର ଯେଉଁ ରାଜନୈତିକ ଦଳକୁ ଭାରତରେ ଶାସନ କରିବାର କ୍ଷମତା ତଥା ଶକ୍ତି ହସ୍ତାନ୍ତର କରିଥିଲେ, ସେହି ରାଜନୈତିକ ଦଳର ପ୍ରଚାର ଓ ପ୍ରସାର ଅନୁସାରେ ହଜାର ହଜାର କ୍ରାନ୍ତିକାରୀ ତଥା ମହାନ ରାଷ୍ଟ୍ରବାଦୀ ପୁରୁଷଙ୍କ ଦ୍ୱାରା 200 ବର୍ଷ ଧରି ଲାଗି ରହିଥିବା ଶାନ୍ତିପୂର୍ଣ୍ଣ ତଥା ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶ ସରକାର ତିଳେ ମାତ୍ର ବ୍ୟସ୍ତ ବିବ୍ରତ ତଥା ଭୟଭୀତ ହୋଇନଥିଲେ। କିନ୍ତୁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ବ୍ରିଟିଶ ସରକାର ଚରଖା ଓ ଅହିଂସା ନାମକ ଦୁଇଟି ମାରାତ୍ମକ ଅସ୍ତ୍ର ଦ୍ୱାରା ଏତେ ମାତ୍ରାରେ ଭୟଭୀତ ହେଲେ ଯେ ନିଜ ଜୀବନ ରକ୍ଷା କରିବା ପାଇଁ ଭାରତର ସ୍ୱାଧୀନତା ଘୋଷଣା କରିବାକୁ ବାଧ୍ୟ ହେଲେ। ଅର୍ଥାତ୍ ଭାରତର ସ୍ୱାଧୀନତାର ସମସ୍ତ ଶ୍ରେୟ ଚରଖା, ଅହିଂସା ଓ ସେହି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତୃତ୍ୱ ହିଁ ଅଟେ। କିନ୍ତୁ ଯଦି ଆମେ ଚରଖା, ଅହିଂସା ଓ ସେହି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାସ୍ୟାସ୍ପଦ ଦାବିକୁ ଉପେକ୍ଷା କରି ଦେଖିବା, ତେବେ ଅନେକ ମହାନ କ୍ରାନ୍ତିକାରୀ ତଥା ଜନନେତା ସ୍ୱାଧୀନତା ସଂଗ୍ରାମରେ ନିଜର ସର୍ବସ୍ୱ ସମର୍ପଣ କରିଯାଇଛନ୍ତି। ଆଜି ଆମେ ଏକ ଏଭଳି କ୍ରାନ୍ତି ସମ୍ବନ୍ଧରେ ଜାଣିବା ଯାହା ଭାରତର ସ୍ୱାଧୀନତା ବା ପୂର୍ଣ୍ଣ ସ୍ୱରାଜର ମୁଖ୍ୟ କାରଣ ଅଟେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭରୁ ହିଁ ବ୍ରିଟେନ ଓ ତାର ସହଯୋଗୀ ରାଷ୍ଟ୍ରର ୟୁରୋପ ଓ ଆଫ୍ରିକାରେ ଥିବା ଉପନିବେଶଗୁଡ଼ିକୁ ହିଟଲରର ନାଜି ସେନା ନିଜ ଅଧିକାରକୁ ନେବାରେ ସକ୍ଷମ ହୋଇଥିଲା। ପୂର୍ବ ଏସିଆରେ ମଧ୍ୟ ଇମ୍ପେରିଆଲ ଜାପାନ ବ୍ରିଟେନ ଓ ତାର ସହଯୋଗୀ ରାଷ୍ଟ୍ରଗୁଡ଼ିକର ସମସ୍ତ ଉପନିବେଶଗୁଡ଼ିକ ଅଧିକାର କରିବାରେ ସକ୍ଷମ ହୋଇଥିଲା। ନାଜି ଓ ଜାପାନୀ ସେନା ବିରୁଦ୍ଧରେ ଏକାକୀ ସଂଘର୍ଷ କରିବାରେ ବିଫଳ ହୋଇ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚ୍ଚିଲ ଶେଷରେ ତାର ଉପନିବେଶ ରାଷ୍ଟ୍ର ଭାରତର ରାଜନୈତିକ ନେତୃତ୍ୱକୁ ସମ୍ପୂର୍ଣ୍ଣ ସହଯୋଗ ମାଗିଥିଲା। ସେଥିପାଇଁ ସେ ଭାରତୀୟ ନେତୃତ୍ୱକୁ ଭ୍ରମିତ କରିବା ପାଇଁ 1942 ମସିହାରେ ଏକ ଯୋଜନା ପ୍ରସ୍ତୁତ କରିଥିଲା ଓ ସେହି ଯୋଜନାର ଦାୟିତ୍ୱ ଲେବର ପାର୍ଟିର ସଦସ୍ୟ ଷ୍ଟାଫେଡ୍ କ୍ରିପ୍ସଙ୍କୁ ଦେଇଥିଲା, ଯାହା କ୍ରିପ୍ସ ମିଶନ ନାମରେ ପରିଚିତ। କ୍ରିପ୍ସ ମିଶନର ଅନେକ ଏଭଳି ସର୍ତ୍ତ ଓ ନିୟମାବଳୀ ଥିଲା ଯାହାକୁ ଯଦି ଭାରତୀୟ ନେତୃତ୍ୱ ଗ୍ରହଣ କରିଥାନ୍ତେ, ତେବେ ବର୍ତ୍ତମାନ ଦକ୍ଷିଣ ଏସିଆର ମାନଚିତ୍ରରେ ଯେଉଁ ସ୍ଥାନରେ ଆମେ ଆମ ଦେଶ ଭାରତର ମାନଚିତ୍ର ଦେଖୁଛେ, ସେହି ସ୍ଥାନରେ ଅତି କମ୍ରେ 565ଟି ଦେଶର ମାନଚିତ୍ର ଦେଖିବାକୁ ମିଳିଥାନ୍ତା ବା ଭାରତ ମଧ୍ୟରେ ଛୋଟ ଛୋଟ ଅନେକ ପାକିସ୍ତାନ ଗଢ଼ି ଉଠିବାର ମଧ୍ୟ ସମ୍ଭାବନା ଥିଲା। କଂଗ୍ରେସ ତରଫରୁ ମହାତ୍ମା ଗାନ୍ଧୀ ଓ ମୁସଲିମ ଲିଗ୍ ତରଫରୁ ମହମ୍ମଦ ଅଲି ଜିନ୍ନା ଉଭୟ ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ। କିନ୍ତୁ କ୍ରିପ୍ସ ମିଶନରେ ଭାରତୀୟମାନଙ୍କୁ ଭ୍ରମିତ କରିବା ପାଇଁ ଏପରି ଏକ ସର୍ତ୍ତ ଥିଲା ଯେଉଁଥିରୁ ବ୍ରିଟିଶ ସରକାର ତଥା ୱିନଷ୍ଟନ ଚର୍ଚ୍ଚିଲର ଉଦ୍ଦେଶ୍ୟ ପ୍ରାଞ୍ଜଳ ଭାବେ ବୁଝି ହେଉଥିଲା। ଆଉ ସେ ଉଦ୍ଦେଶ୍ୟଟି ହେଲା ବ୍ରିଟିଶ ସରକାର କୌଣସି ଅବସ୍ଥାରେ ଭାରତକୁ ସ୍ୱାଧୀନତା ଦେବାକୁ ଚାହୁଁନଥିଲା। କ୍ରିପ୍ସ ମିଶନ ଅନୁସାରେ ବ୍ରିଟିଶ ସରକାର ଭାରତକୁ ସ୍ୱାଧୀନତାର ପ୍ରସ୍ତାବ ଦେଉଥିଲା ନିଶ୍ଚୟ, କିନ୍ତୁ ତାହା ମଧ୍ୟ ସର୍ତ୍ତମୂଳକ ସ୍ୱାଧୀନତା ଥିଲା। ଅର୍ଥାତ୍ ବ୍ରିଟିଶ ସରକାର ଭାରତକୁ ଡୋମିନିୟନ ସ୍ଥିତି ଆଧାରରେ ସ୍ୱାଧୀନତା ଦେବାକୁ ପ୍ରସ୍ତାବ ଦେଇଥିଲା ଓ ତାହାର ମଧ୍ୟ କୌଣସି ସମୟସୀମାର ଉଲ୍ଲେଖ ନଥିଲା। ସଂକ୍ଷେପରେ ତଥା ଭଗତ ସିଂଙ୍କ ଭାଷାରେ କହିବାକୁ ଗଲେ ଭାରତକୁ ପୂର୍ଣ୍ଣ ସ୍ୱରାଜ ବା ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବାର କୌଣସି ଆଶାର ନଥିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ ହଠାତ୍ ଏଭଳି କ'ଣ ଘଟିଲା ଯେ ବ୍ରିଟିଶ ସରକାର ବାଧ୍ୟ ହୋଇ ଭାରତର ସ୍ୱାଧୀନତା ଘୋଷଣା କଲା। ତେବେ ଶୁଣନ୍ତୁ, ଆମକୁ ପୂର୍ଣ୍ଣ ସ୍ୱାଧୀନତା ଦେବାର ସେ ମୁଖ୍ୟ କାରଣର ନାମ ହେଲା ଲାଲକିଲ୍ଲା ଟ୍ରାଏଲ ବା ଆଜାଦ ହିନ୍ଦ ଫୌଜ ଟ୍ରାଏଲ। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ ମିତ୍ର ଶକ୍ତି ଅର୍ଥାତ୍ ସୋଭିଏତ ସଂଘ, ଯୁକ୍ତରାଷ୍ଟ୍ର ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରଗୁଡ଼ିକ କେନ୍ଦ୍ରୀୟ ଶକ୍ତି ଅର୍ଥାତ୍ ଜର୍ମାନୀ ଓ ତାର ସହଯୋଗୀ ରାଷ୍ଟ୍ର ବିରୋଧରେ ଯୁଦ୍ଧ ଅପରାଧ ଜନିତ ମକଦ୍ଦମା ରୁଜୁ କରି ଯୁଦ୍ଧବନ୍ଦୀମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେଉଥିଲା। ବ୍ରିଟିଶ ସରକାର ମଧ୍ୟ ଭାରତରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ବ୍ରିଟିଶ ସରକାର ବିରୋଧରେ ଲଢୁଥିବା ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀଙ୍କ ବିରୋଧରେ ସମାନ ମକଦ୍ଦମା ରୁଜୁ କରି ଦିଲ୍ଲୀ ସ୍ଥିତ ଲାଲକିଲ୍ଲାରେ ମକଦ୍ଦମା ପରିଚାଳନା କରିଥିଲା। ବାସ୍ ଏହି ମକଦ୍ଦମା ହିଁ ବ୍ରିଟିଶ ସରକାର ବିରୋଧରେ ଭାରତର ଶେଷ ତଥା ନିର୍ଣ୍ଣାୟକ ସ୍ୱାଧୀନତା ସଂଗ୍ରାମ ଥିଲା। ବ୍ରିଟିଶ ସରକାର ଦ୍ୱାରା ପରିଚାଳିତ ଯୁଦ୍ଧ ଅପରାଧ ଜନିତ ମକଦ୍ଦମାରେ ଆଜାଦ ହିନ୍ଦ ଫୌଜର ମୁଖ୍ୟ ଅଭିଯୁକ୍ତ ଥିଲେ କର୍ଣ୍ଣେଲ ପ୍ରେମ କୁମାର ସେହଗଲ, କର୍ଣ୍ଣେଲ ଗୁରୁବକ୍ସ ସିଂ ଧିଲନ ଓ ମେଜର ଜେନେରାଲ ଶାହନୱାଜ ଖାନ। ଏହି 3 ଜଣ ଅଫିସର ବ୍ରିଟିଶ ଇଣ୍ଡିଆନ ଆର୍ମି ତରଫରୁ ଜାପାନୀ ସେନା ବିରୋଧରେ ଲଢ଼ିବା ସମୟରେ ଜାପାନୀ ସେନା ଦ୍ୱାରା ବନ୍ଦୀ ହୋଇଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆବିର୍ଭାବ ପରେ ସେମାନେ ଓ ତାଙ୍କ ସମର୍ଥିତ ଯୁଦ୍ଧବନ୍ଦୀମାନେ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜାଦ ହିନ୍ଦ ଫୌଜରେ ଯୋଗ ଦେଇ ଭାରତର ସ୍ୱାଧୀନତା ପାଇଁ ବ୍ରିଟିଶ ସରକାର ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେନ୍ଦ୍ର ଶକ୍ତିର ଆତ୍ମସମର୍ପଣ ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତଥା ଆଜାଦ ହିନ୍ଦ ଫୌଜର ଭାରତକୁ ସ୍ୱାଧୀନ କରିବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। କିନ୍ତୁ ଲାଲକିଲ୍ଲା ମକଦ୍ଦମା ନେତାଜୀଙ୍କର ତଥା ଆଜାଦ ହିନ୍ଦ ଫୌଜର ସେହି ସ୍ୱପ୍ନକୁ ସାକାର କରିବାରେ ସକ୍ଷମ ହୋଇଥିଲା। କର୍ଣ୍ଣେଲ ପ୍ରେମ କୁମାର ସେହଗଲ, କର୍ଣ୍ଣେଲ ଗୁରୁବକ୍ସ ସିଂ ଧିଲନ ଓ ମେଜର ଜେନେରାଲ ଶାହନୱାଜ ଖାନଙ୍କ ବିରୋଧରେ ମିଲିଟାରୀ ଆଇନ, ସାମ୍ବିଧାନିକ ଆଇନ ଓ ଆନ୍ତର୍ଜାତିକ ଆଇନର ଆଧାରରେ ମକଦ୍ଦମା ଚାଲୁଥିବା ସମୟରେ କରାଚି, ବମ୍ବେ, ବିଶାଖାପାଟଣା ଓ କଲିକତାରେ ଥିବା ରୟାଲ ଇଣ୍ଡିଆନ ନେଭିରେ ବିଦ୍ରୋହର ଅଗ୍ନି ଜଳି ଉଠିଥିଲା। ପରିସ୍ଥିତି ଏପରି ହୋଇଯାଇଥିଲା କି ଭାରତୀୟ ସୈନିକମାନେ ବ୍ରିଟିଶ ଅଫିସରମାନଙ୍କ ଆଦେଶକୁ ମାନିବାକୁ ରାଜି ହୋଇନଥିଲେ। ମାଡ୍ରାସ ଓ ପୁନେରେ ବ୍ରିଟିଶ ଇଣ୍ଡିଆନ ଆର୍ମି ପୋଷ୍ଟଗୁଡ଼ିକରେ ବ୍ରିଟିଶ ଓ ଭାରତୀୟ ସୈନିକମାନଙ୍କ ମଧ୍ୟରେ ବିଦ୍ରୋହର ସୂତ୍ରପାତ ହୋଇଥିଲା। ଜବଲପୁରରେ ହୋଇଥିବା ବିଦ୍ରୋହକୁ ବ୍ରିଟିଶ ଆର୍ମି ବଳପୂର୍ବକ ଦମନ କରିବାରେ ସମର୍ଥ ହୋଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଆଜାଦ ହିନ୍ଦ ଫୌଜ ପ୍ରତି ଭାରତୀୟଙ୍କ ତଥା ବ୍ରିଟିଶ ଇଣ୍ଡିଆନ ଆର୍ମିରେ ଥିବା ଭାରତୀୟ ସୈନିକମାନଙ୍କ ମଧ୍ୟରେ ଥିବା ଆନ୍ତରିକତା ଓ ସମ୍ମାନ ଏଭଳି ଏକ ସାମରିକ ବିଦ୍ରୋହକୁ ଜନ୍ମ ଦେଇଥିଲା।
ଓ ଏହି ବିଦ୍ରୋହ ଏତେ ବିସ୍ତୃତ ତଥା ଶକ୍ତିଶାଳୀ ଥିଲା ଯେ ବ୍ରିଟିଶ ସରକାର କର୍ଣ୍ଣେଲ ପ୍ରେମ ସେହଗଲ, କର୍ଣ୍ଣେଲ ଗୁରୁବକ୍ସ ସିଂ ଧିଲନ ଓ ମେଜର ଜେନେରାଲ ଶାହନୱାଜ ଖାନଙ୍କୁ ବ୍ରିଟିଶ ସରକାରର କୋର୍ଟ ଦ୍ୱାରା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସତ୍ତ୍ୱେ ଭାରତୀୟଙ୍କ ପ୍ରବଳ ବିରୋଧ ପ୍ରଦର୍ଶନ କାରଣରୁ ବ୍ରିଟିଶ ସେନାଧ୍ୟକ୍ଷ କ୍ଲାଉଡ୍ ଓ ଚିନଲେକ୍ ସେମାନଙ୍କୁ ମୁକ୍ତ କରିବାକୁ ବାଧ୍ୟ ହୋଇଥିଲେ। ଲାଲକିଲ୍ଲା ମକଦ୍ଦମା କାରଣରୁ ଦେଶବ୍ୟାପୀ ଆରମ୍ଭ ହୋଇଥିବା ବ୍ରିଟିଶ ବିରୋଧୀ ପ୍ରଦର୍ଶନ ତଥା ସାମରିକ ବିଦ୍ରୋହରୁ ବ୍ରିଟିଶ ସରକାର ବୁଝିପାରିଥିଲା ଯେ ତା ପକ୍ଷେ ଆଉ ଭାରତରେ ଶାସନ କରିବା ସମ୍ଭବ ନୁହେଁ, କାରଣ ସେ ଯେଉଁ ଭାରତୀୟମାନଙ୍କୁ ସଶସ୍ତ୍ର କରି ଭାରତୀୟମାନଙ୍କୁ ଦମନ କରି ଆସୁଥିଲା ସେହି ସଶସ୍ତ୍ର ବଳ ହିଁ ତା ବିରୋଧରେ ସଶସ୍ତ୍ର ବିଦ୍ରୋହ କରିବା ଆରମ୍ଭ କରିଦେଇଥିଲେ। ତେଣୁ ବ୍ରିଟିଶ ସରକାର ଭାରତର ସ୍ୱାଧୀନତା ଘୋଷଣା କରିବାକୁ ବାଧ୍ୟ ହୋଇଥିଲା। ଏହିପରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ସ୍ୱପ୍ନ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ପରାଜୟ ରୂପେ ଦୃଶ୍ୟମାନ ହେଉଥିଲା, ତାହା ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତାର ମୁଖ୍ୟ କାରଣ ରୂପେ ଉଦୟ ହେଲା। ଆଉ ଯେଉଁ ଚରଖା ଓ ଅହିଂସାର ବର୍ଣ୍ଣନା ଭାରତୀୟ ସ୍ୱାଧୀନତାର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଛି, ତାହା ଏକ ପ୍ରହସନ ଅଟେ। ଏଠାରେ ଆମେ କଦାପି ଅହିଂସାର ବିରୋଧୀ ନୁହେଁ। ଏହା ଭଗବାନ ବିଷ୍ଣୁଙ୍କ ନବମ ଅବତାର ଭଗବାନ ଗୌତମ ସିଦ୍ଧାର୍ଥ ବୁଦ୍ଧଙ୍କ ମାନବ ଜାତି ପ୍ରତି ଏକ ମହାନ ତଥା ବିଶେଷ ଅବଦାନ ଅଟେ। କିନ୍ତୁ କଠୋର ତଥା ବିଭତ୍ସ ସାମ୍ରାଜ୍ୟବାଦୀ ଶକ୍ତିମାନଙ୍କ ବିରୋଧରେ ଅହିଂସା ନାମକ ଏହି ଅସ୍ତ୍ରର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ ଅଟେ। ଶେଷରେ ମୁଁ ଏତିକି କହିବି, 74 ବର୍ଷ ପୂର୍ବେ ଆମକୁ ଯେଉଁ ପୂର୍ଣ୍ଣ ସ୍ୱାଧୀନତା ମିଳିଥିଲା, ତାହାର କାରଣ ଅସ୍ତ୍ର ହିଁ ଥିଲା ଓ 74 ବର୍ଷ ପରେ ସ୍ୱାଧୀନତା ଅକ୍ଷୁଣ୍ଣ ରହିବାର କାରଣ ମଧ୍ୟ ଅସ୍ତ୍ର ଦ୍ୱାରା ସୁସଜ୍ଜିତ ଭାରତ ମାତାର କିଛି ଦାୟିତ୍ୱବାନ ସନ୍ତାନ ହିଁ ଅଟନ୍ତି। ଜୟ ହିନ୍ଦ, ଜୟ ଯବାନ।